ଯେତେବେଳେ ବନ୍ଧୁତା କଥା ଉଠେ ସେତେବେଳେ ମନେ ପଡ଼େ କୃଷ୍ଣ ସୁଦାମାଙ୍କ ସେହି ଅଭୁଲା କାହାଣୀ। ଆମ ଭାରତୀୟମାନଙ୍କ ଜୀବନଶୈଳୀ ଯଥା ଶିକ୍ଷା ଦୀକ୍ଷା ଠାରୁ ଆରମ୍ଭ କରି ଖାଇବା ପିଇବା ପରିବାର ଓ ସମ୍ପର୍କ ସବୁକିଛି ପୁରାଣ ଶାସ୍ତ୍ର ଉପରେ ଆଧାରିତ। ରାମାୟଣ ଓ ମହାଭାରତରେ ଏମିତି ହଜାର ହଜାର କାହାଣୀ ଅଛି ଯେଉଁଗୁଡ଼ିକୁ ବିଭିନ୍ନ ସମୟରେ ମନେ ପକାଯାଇଥାଏ। ଭାରତୀୟ ପୁରାଣରେ ବନ୍ଧୁତ୍ୱର ଅନେକ ଉଦାହରଣ ମଧ୍ୟ ରହିଛି। ଆସିବା ରାମାୟଣକୁ। ରାମ ସୁଗ୍ରୀବଙ୍କ ମିତ୍ରତା ବି ଥିଲା ଦେଖିଲା ଭଳିଆ। ମାତା ସୀତାଙ୍କ ଅପହରଣ ପରେ ଯେତେବେଳେ ରାମ ତାଙ୍କ ଭାଇ ଲକ୍ଷ୍ମଣଙ୍କ ସହ ଋଷ୍ୟମୁଖ ପର୍ବତରେ ପହଞ୍ଚିଥିଲେ ସେଠାରେ ସୁଗ୍ରୀବଙ୍କ ସହ ତାଙ୍କର ଭେଟ ହୋଇଥିଲା। ଏହାପରେ ଦୁହେଁ ଏପରି ବନ୍ଧୁ ହୋଇଗଲେ ଯେ ସେମାନେ ଜୀବନ ସାରା ପରସ୍ପରକୁ ନିଃସ୍ୱାର୍ଥପର ଭାବରେ ସମର୍ଥନ କରିଚାଲିଥିଲେ। ଭାଗବତରେ କୃଷ୍ଣ ସୁଦାମାଙ୍କ ସମ୍ପର୍କ ମଧ୍ୟ ଅଦ୍ଭୁତପୂର୍ବ ଥିଲା। ସୁଦାମା କୃଷ୍ଣଙ୍କର ପିଲାଦିନର ବନ୍ଧୁ ଥିଲେ। କୃଷ୍ଣ ସମୃଦ୍ଧ ଥିଲେ କିନ୍ତୁ ସୁଦାମା ଦରିଦ୍ର ବ୍ରାହ୍ମଣ। ତଥାପି ସେମାନଙ୍କ ଭିତରେ ରହିଥିଲା ଅନାବିଳ ଭଲ ପାଇବା, ଅହେତୁକ ପ୍ରେମ। ବନ୍ଧୁତାର ସମସ୍ତ ପରାକାଷ୍ଠାକୁ ଦୁହେଁ ଜୀବନବ୍ୟାପୀ ନିର୍ବାହ କରିଥିଲେ। ଜୀବନର ଶେଷାର୍ଦ୍ଧରେ ସୁଦାମା ନିଜ ଆର୍ଥିକ ଅବସ୍ଥାକୁ ସୁଧାରିବା ପାଇଁ କୃଷ୍ଣଙ୍କ ସହାୟତା ନେବାକୁ ଦ୍ୱାରକା ପହଞ୍ଚିଥିଲେ, ଯେଉଁଠି ରାଜା ପାଲଟି ଯାଇଥିଲେ ତାଙ୍କ ମିତ୍ର କୃଷ୍ଣ। ତାଙ୍କୁ ସଙ୍କୋଚ ଲାଗୁଥିଲା ଦ୍ୱାରକାଧୀଶ କୃଷ୍ଣଙ୍କୁ ନିଜ ସ୍ଥିତି କହିବାକୁ, କିନ୍ତୁ ମିତ୍ରର ଭାବ ବୁଝିଥିଲେ ଭଗବାନ ଶ୍ରୀକୃଷ୍ଣ। ସୁଦାମାଙ୍କ ମଇଳା ଗଣ୍ଠିଲିରୁ ଖୁଦ ମୁଠାଏ ଖାଇ ସମସ୍ତ ଐଶ୍ୱର୍ଯ୍ୟ ତାଙ୍କୁ ପ୍ରଦାନ କରି ମିତ୍ର ଋଣ ଶୁଝିଥିଲେ। ମହାଭାରତର କର୍ଣ୍ଣ ଓ ଦୁର୍ଯ୍ୟୋଧନ ମଧ୍ୟ ମିତ୍ର ଥିଲେ। ଦୁର୍ଯ୍ୟୋଧନ ଅଭିମାନୀ ଥିଲେ, କର୍ଣ୍ଣ ଜ୍ଞାନୀ। ଦୁଇ ବିପରୀତ ଧର୍ମୀ ବିଚାରଧାରାର ମଣିଷ ହୋଇଥିଲେ ବି ମିତ୍ରର ପକ୍ଷ କେବେ ତ୍ୟାଗ କରିନଥିଲେ। ଏମିତିକି ମିତ୍ର ପାଇଁ ଅଧର୍ମ ପକ୍ଷରେ ଲଢ଼ି ବୀରଗତି ପ୍ରାପ୍ତ ହୋଇଥିଲେ, ଯେଉଁ ମିତ୍ରତାର ଉଦାହରଣ ଆଜି ବି ଦିଆଯାଏ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।